ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିକି କଥା ହେଉଥିଲେ। ସ୍ୱାମୀ କହିଲେ ସ୍ତ୍ରୀଙ୍କୁ, ପୁଅ ଝିଅ ମୋତେ ବହୁତ ଭଲ ପାଆନ୍ତି। ସ୍ତ୍ରୀ କହିଲେ, ନା ନା, ପୁଅ ଝିଅ ମୋତେ ବହୁତ ଭଲ ପାଆନ୍ତି। ସ୍ୱାମୀ କହିଲେ, ଠିକ୍ ଅଛି, ଡାକିକି ପଚାରିବା। ବାପା ପଚାରିଲେ, ଝିଅ, ତୁ କାହାକୁ ବେଶୀ ଭଲ ପାଉ, ତୋ ଜୀବନ କିଏ? ଝିଅ କହିଲା, ବାପା, ମୁଁ ମୋ ମାଆକୁ ବେଶୀ ଭଲ ପାଏ, ମୋ ମାଆ ହେଉଛି ମୋ ଜୀବନ। ପୁଅକୁ ପଚାରିଲେ, ତୁ କାହାକୁ ବେଶୀ ଭଲ ପାଉ, ତୋ ଜୀବନ କିଏ? ପୁଅ କହିଲା, ବାପା, ମୁଁ ବି ମାଆକୁ ବେଶୀ ଭଲ ପାଏ, ମୋ ମାଆ ହେଉଛି ମୋ ଜୀବନ। ବାପା କହିଲେ, ମୁଁ କ'ଣ ତୁମ ପାଇଁ କିଛି କରିନଥିଲି? ମୁଁ କ'ଣ ତୁମର କିଛି ନୁହଁ? ଝିଅ କହିଲା, ବାପା, ତୁମେ ଜେଜେମାଆଙ୍କୁ ବେଶୀ ଭଲ ପାଅ ନା ଜେଜେ ବାପାଙ୍କୁ ବେଶୀ ଭଲ ପାଅ? ନା, ମୁଁ ମୋ ମାଆକୁ ବେଶୀ ଭଲ ପାଏ। ଝିଅ କହିଲା, ବାପା, ତୁମ ବାପା କ'ଣ ତୁମ ପାଇଁ କିଛି କରିନଥିଲେ? ଏଁ, ମୋ ବାପା ମୋତେ ମଣିଷ କରିବା ପାଇଁ ଦିନ ରାତି ଖଟୁଥିଲେ ଆଉ ମୋ ମାଆକୁ ମୋତେ ଖୁସି ରଖିବା ପାଇଁ ନିସ୍ୱାର୍ଥପର ଭାବେ ସବୁ ତ୍ୟାଗ ବି କରିଦେଉଥିଲେ। ଝିଅ କହିଲା, ବାପା, ଯିଏ ନିସ୍ୱାର୍ଥପର ଭାବେ ତ୍ୟାଗ କରନ୍ତି ତାଙ୍କୁ କ'ଣ କୁହନ୍ତି? ନା, ଭଗବାନ କୁହନ୍ତି। ଝିଅ କହିଲା, ବାପା, ଏବେ ତୁମେ ବୁଝିପାରିଲ ତୁମେ ଆମ ପାଇଁ କ'ଣ? ଦୁନିଆରେ ସବୁ ପିଲାମାନଙ୍କ ପାଇଁ ତାଙ୍କ ମା ହେଇଥାନ୍ତି ଜୀବନ, କିନ୍ତୁ ବାପା, ବାପା ହେଇଥାନ୍ତି ଭଗବାନ।